ଗୁଣ୍ଡୁଛି ମୂଷା ବାପା ବାପା ମୋର କିଛି କହିବାର ଥିଲା ଆଉ ସୁନିତା ବା ହବା ପାଇଁ ନିଷ୍ପତ୍ତି ନେଇସାରିଛୁ ଭଲ ହେଲା ତୁ ଯିବା ବେଳକୁ ମତେ କିଛି ଗହଣା ଦେଇ ଯାଇଥିଲା ସେଇ ଗହଣା ତକ ସୁନିତାକୁ ଦେଇଦେବୁ ମୋ ବୋଉ ମା ସେ ପୁଅ ଦେଇଦେବୁ ପୁଅ ସେଇଟା କ'ଣ ଗୁଣ୍ଡୁଛି ମୂଷା ବାପା ବାପା ବା ହେଲା ପରେ ସୁନିତା ଆଉ ମୁଁ ଏକାଠି ରହିବ ତମେ ଜାଣ ବାପା ଏହି ସହରରେ ଚଳିବା କେତେ କଷ୍ଟ ଏମିତି ତମେ ଆଉ ମୁଁ କେମିତି ଚଳି ଯାଉଥିଲେ ଆଉ ସୁନିତା ଆସିଲା ପରେ ମାନେ ମୁଁ କ'ଣ କହୁଥିଲି କି ଆମେ ଦୁହେଁ ବିଚାର କରି ସେଇଟା କ'ଣ ଶୁଣୁଛି ମୂଷା ବାପା ବାପା ବ୍ୟସ୍ତ ହୁଅ ନା ବାପା ଶୁଣ ସୁନିତା ଆଉ ମୁଁ ଭାବିଚିନ୍ତି ଏକ ନିଷ୍ପତ୍ତି ନେଇଛୁ ବା ହେଲା ପରେ ଆମ ପାଖରେ ତମକୁ ରଖିବୁନି ସେଇଟା କ'ଣ ଶୁଣୁଛି ମୂଷା କେତେ ଥର ମୁଁ କହିବି କାହିଁକି ତମେ ବୁଝିପାରୁନ ବାପା ବୁଝିବାକୁ ଚେଷ୍ଟା କର ବାପା ତମେ ବ୍ୟସ୍ତ ହୁଅ ଆମେ ତମ ପାଇଁ ବୃଦ୍ଧ ଆଶ୍ରମରେ ରହିବା ପାଇଁ ବ୍ୟବସ୍ଥା କରିଦେଇଛୁ ବାପା ସେଇଟା କ'ଣ କେତେ ଥର ମୁଁ କହିବି କୁଆଡ଼େ ଯାଉଛ ବାପା ତାରିଖ 1990 15 ଅଗଷ୍ଟ ଆଜି ମୋ ପୁଅ ପୁଅ ଟିକେ ଜୋରେ ପଢ ଆଜି ମୋ ପୁଅ 3 ବର୍ଷ ହୋଇଗଲା ମୁଁ ତାକୁ ବୁଲେଇବା ପାଇଁ ପାର୍କ ନେଇଯାଇଥିଲି ଆମେ ବସିଥିଲୁ ହଠାତ୍ ଗୋଟେ ଗୁଣ୍ଡୁଚି ମୂଷାଟି ଆସି ଆମ ସାମ୍ନାରେ ଖେଳୁଥିଲା ମୁଁ ତୁ ମୋତେ 21 ଥର ପଚାରିଲା
एटा कौन अमु एक ऐसी थरो जवाब देली एटा कुंडु चिमुसा आज मते विश्वास हे गला मते सब थरो भलो पाउतिबा मते मते सबटा भलो पाउतिबा मो पुआ को मु बेसी भलो पाउतिबा पापा पापा मोर भूले हिची पापा मते क्षमा कर दियो मत क्षमा कर दिया।